सखी पूजा हालजी मा अरे बकरी ना बोला अरे बोलवी ना अरे पा तमने सब केमती समा आम्ही तो मला चिलो सतरी तुम्ही केमती असा चिलो मोना मोठं बोलले आजी सातार गया सखी हालजी मा मोरे बदली होती मारुची सतरी एते दिन परे आमे भेट থাকে ଦେଇଛେ ଭାବୁଛି ମୋ ସେଇ ମନର କଥା ତମନ ପାଖେ ଗୋଟି ଗୋଟି ତ କହିଦେବି ବୋଲି ସାତ କିଲୋ କିଲୋ ସତରେ ସଖୀ ମାରି ଶୀଘ୍ର କହି ଦିଅଲେ ତାହେଲେ ମନ ଧ୍ୟାନ ଦେଇ ଶୁଣୁ ଖାଲି ହାଲଜି ମା अरे सुंदरी मणि बोला सजनी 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 सजनी
ଧ୍ୟାନ ଦେଇ ଶୁଣିପାରିଲେ ଠିକ ଅଛି ହେଲେ ଅପା ତମ ଏଇ କୁଆରୀ ମନଟା ନା ଏତେ ଛଣ ଛଣ କାହିଁକି ହଉଛି କହିଲ? ଆଲୋ ସେଠି ମାନେ ହ୍ୟାଲୋ ସେଇ କରି କଣ ତମେ ଜାଣିନ ଜାଣିନ ସତୁରି ଜାଣିଛୁ ଯେ ଏ ତମେ ଯଦି ଜାଣିଛ ତାହେଲେ ମତେ କଣ ପାଇଁ ପଚାରୁଛ ଆଲୋ ଏଇ ଅପା ହଁ ସଖୀ ତମେ ଯଦି ଆମ ଉପରେ ଯଦି କହିଦେବ ନା ହଁ ଆମକୁ ଖୁସି ଲାଗିବ ବୋଲି ଆମେ ପଚାରୁଥିଲୁ। ଏଇ ଶୁଣ ସତରେ ମତେ ଏମିତି ନା ଶୋଳି ଦେଇକି ସତରେ ଛୁଇଁଛି ସେଥିପାଇଁ ସଖୀ ମାମା ନା ଏତେ ଚନ୍ଦା ଚନା ହେଉଛି ଆଲୋ ଏଇ ଅପା ହଁ ତୁମକୁ ତ ସୌରପୁରୀକି ସତର ଛୁଇଁଲା ନା ଘରେ ରହିବା ପାଇଁ ଇଚ୍ଛା ହଉଛି ନା ସେ ବାହାରେ ରହିବା ପାଇଁ ଇଚ୍ଛା ହଉଛି ମା? अरे सखी ଆଲୋ ए बेला से बड़ा पर्वत धरणा पहाड़ नई ए सब बुड़िबा पाई मोर भारी इच्छा हुए ସତରେ सतरे ହେଲେ ଏ ବୟସରେ ତୁମକୁ କଣ ହେଇଛି ଜାଣିଛ? कौन है छी ତୁମକୁ ପ୍ରେମ ହେଇଯାଇଛି ଲୋ ସଂଗାତି। प्रेम ଆଲୋ नहीं मो तमन फोन बुझछ ସତରେ ଭୁଲ ବୁଝିଛୁ ହେଲେ ଅପା सखी ତମେ ଶୁଣିବ अरे कहो ना ଏ ଆଚାଟୁକେ ଆମେ କଟା ଦେ କଟା କରିଛେ ଆଚାଟୁକେ ଆମେ କଟା ଦେ କଟା କରିଛେ ଜୀବନ କଟା ଦେ ଜୀବନ अरे सिटी की झील नहीं जा तमने सब भाभी चलिछ ଇମା हां କହିଲେ କ'ଣ କିଛି ବୁଝିପାରୁନ? କିଛି ବୁଝି ପାରୁନି ମୁଁ କହିଲେ କ'ଣ ଆଉ ଥରେ ତୁମକୁ କହିବା ପାଇଁ ପଡ଼ିବ? ହଁ କହିବାକୁ ପଡିବ ଆଜି କହିବି ଶୁଣ अरे कहो ना ଏ ତୁମର ଭରା ଯୌବନ अच्छा ଛନା ଛନା सपने का ହେଲେ କରୁଛ ପାଗ कौन ମନ ହେଲେ କରୁଛ ପାଗ ତୁମାର ମନ। हाँ सखी अरे सुनुची बाबा तमने कब से दिन आसने पहले आओ बाबा की सुनी भी सतगिरा सतरी तेरी सखी हेलो तमने कहीं का था मुझे मत कुछ पर सत्ते सतरी बुझिपारुन
ସତରେ ଏ ମା ତାହେଲେ କେମିତି କି କହିଲେ ବୁଝିପାରୁଛି ଲୋ ଆରେ କହିଦିଅ ଆଗ କହିଦିଅଲୋ କହିଦେବି ହଁ କହିଦେଉଛି ହଁ ହେଲେ ଅପା ଏ ମା ଆସିବ ନା ତୁମର ବର ବି ଆସିବ ଆଉ ସେଇଠି ବାଜା ବି ବାଜିବ ମ ଆଲୋ ସେ ସମୟ ଏ ଯାଏ ଆସିନି ଆସିନି ଲୋ ହେଲେ ସେଇଠି ଆମେ କଣ କରିବୁ ଜାଣିଛ କଣ କରିବ ଶୁଣିଲେ ଜାଣିବ ଲୋ କହିବି ଶୁଣ ବାଜି ବାଜିରେ ଚାଲ ମହୁରୀ ସତରେ ବୁଝୁଛ ନା ଆରେ ବୁଝୁଛି ମୋ ସତରେ ସତରେ ଆରେ ସେମିତି ଜମାରୁ ହେବନି ଏ ଅପା ହଁ ତମକେ ଲାଗୁगा छछना तमके लाଗୁगा